ବେଳଟା ଥିଲା ଥିଲା କଳା ଅନ୍ଧାର ହେଇକି ଆସିଲା। ବର୍ଷା ଏମିତି ହେଲା ଆକାଶରେ ଇନ୍ଦ୍ରଧନୁ ଦେଖାହେଲା। ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ଆନାଦର ବ୍ଲଗ। ଆଉ ଗୋଟେ ମିନି ବ୍ଲଗ କୁ ସ୍ୱାଗତ ଜଣାଉଛି। ମୋର ଡ୍ୟୁଟି ଅଛି 1ଟାରେ, ଏବେ ଟାଇମ ହେଇଛି 9ଟା ଆଡେ। ଭାବୁଥିଲି ବ୍ଲଗ ଏବେ କରିବିନି, ପଛରେ କରିବି ବୋଲି, ମନ ବୁଝିଲାନି, ବ୍ଲଗ ଟା ଆରମ୍ଭ କରିଦେଲି। ବୁଢା ବାହାରିଲାନି ଡ୍ୟୁଟି ଯିବ ବୋଲି, ତାର ସିଏ ଏବେ ଯିବ, ଆସିବ ରାତି 7ଟାରେ, ମୁଁ ଯିବି 1ଟାରେ, ଆସିବି ରାତି 11ଟାରେ। ଭୁବନେଶ୍ୱର ଖରା ହଉଛି ଧାରଣା ବାହାରେ, ଆଉ ରୁମ ର ଯୋଉ ଗରମ ହଉଛି କହିତେ ପଡିବନି। ଇଏ ଯେତିକି ରୁମ ରେ ଶୋଇଛନ୍ତି ତାଙ୍କର ସବୁ ରାତିରେ ଡ୍ୟୁଟି। ଭିଡିଓ ପାଇଁ ସ୍କ୍ରିପ୍ଟ ଲେଖିଦେଲିନି, ତାକୁ ଲେଖିଦବା। ଏଟା ବି ଆଉ ଗୋଟେ ଜବ। ଏକୁ ଯଦି ଟାଇମ ନ ଦବ ସ୍ୱପ୍ନଟା କେମିତି ପୁରା ହବ। ମୁଁ ଦେଖିଲି ଚାରିଆଡେ ମୋର ବିଜନେସ ଚାଲିଛି। ଭିଡିଓ ପାଇଁ ସ୍କ୍ରିପ୍ଟ ଲେଖିକି ଶୋଇ ପଡିଥିଲି। ଏଇପରେ ଉଠିକି ଗାଧେଇକି ଭାରିଲି ଡ୍ୟୁଟି। ଶେଖର ଭାଇ ତା ବୁଟ ତଳେ ଭାରି ଯାଇଥିଲା, ତାକୁ ବସିକି ସିଲେଇ କରୁଛି। ଆମେ ଗରିବ ଦେଖିଛୁ, ତା ଅବସ୍ଥା ଯାହା ମୋ ଅବସ୍ଥା ସେଇଆ। ଡ୍ୟୁଟିକି ଆସି ଲିଫ୍ଟରେ ବାପୁନ କତିକି ଆସିଲି। ସେ କହିଥିଲେ ଆସିଲେ କହିବୁ 2 ଜଣ ଖାଇବା, ତାକୁ ନେଇକି ଆସିକି ଖାଇଲି। ଆମର ଏଟା ସ୍ପେଶାଲ ଖାଇବା। ଖାଇକି ପଳେଇ ଆସିଥିଲି ମୋ କାମରେ, ସେ ଗଲାନି ତା କାମରେ, ନିଜ ନିଜ କାମରେ ଲାଗିଗଲୁ। ବେଳା ମେଘ ପୁରା ଘୁଟେଇକି ଆସିଲା, ପୁରା କଳା ଅନ୍ଧାର କରିଦେଲାଣି। ପବନ ଜୋର ହଉଥାଏ, বাইরে ଯାଇକି ବୁଲିଲି। କିଛି ସମୟ ଯାଇଛୁ, ବର୍ଷା ଗାଜିଲା। ବର୍ଷା ଛାଡିଲା ପରେ ଆକାଶରେ ଯୋଉ ଦୃଶ୍ୟ ଦେଖିଲି, ସେ ପୁଣି ବହୁତ ଦିନ ପରେ ଦେଖୁଛି। ଆକାଶରେ ଇନ୍ଦ୍ରଧନୁ ଦେଖାହେଲା। ଏଇ କ୍ଲିପ ନେବି ବୋଲି, ଯେତେବେଳେ ବି ବର୍ଷା ହବ ମୁଁ ଆସି বাইরে ଦେଖେ ଇନ୍ଦ୍ରଧନୁ ଦେଖାଉଛି ନା। ଫାଇନାଲି ଆଜି ଦେଖିଦେଲି। ଯଦି ଆଜିର ବ୍ଲଗ ଭଲ ଲାଗିଥିବ ଲାଇକ୍ କରିକି ଯିବେ।